ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ସାରା ଦୁନିଆ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଥିବା ବେଳେ ଗୁଣପୁର ସହରର ମୋତିଲାଲ ନଗରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏକ ବିବାହିତ ମହିଳାଙ୍କର ଅର୍ଦ୍ଧଦଗ୍ଧ ଶବ ତାଙ୍କ ଘର ବାରିପଟ ନାଳାରେ ପଡ଼ିଥିବା ଖବର ପାଇ ଗୁଣପୁର ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଛି। ସରକାର ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ବେଳେ ଆଜି ମଧ୍ୟ ମହିଳା ନିର୍ଯାତିତ ଓ ନିଷ୍ପେଷିତ। ପ୍ରତିଦିନ ନାରୀ ହତ୍ୟା, ଲୁଣ୍ଠନ, ଧର୍ଷଣ ପରି ଜଘନ୍ୟ ଅପରାଧ ଥମିବାର ନାଁ ନେଉନି। କିନ୍ତୁ ସଭା ସମିତିରେ ନାରୀ ସୁରକ୍ଷା, ନାରୀ ପ୍ରଗତି ଭଳି ଭାଷଣ ଶୋଭାମଣ୍ଡିତ କରିଥାଏ। କିନ୍ତୁ ସତ କହିବାକୁ ଗଲେ ଆଜି ମଧ୍ୟ ନାରୀ ନିର୍ଯାତିତ। କ'ଣ ନାରୀ ପ୍ରତି ଏପରି ଅମାନୁଷିକ ଅତ୍ୟାଚାରର ଅନ୍ତ ନାହିଁ? ଏହାର ଏକ ନିଛକ ଉଦାହରଣ ଗୁଣପୁରରେ ଏହି ସନ୍ଦେହଜନକ ମୃତ୍ୟୁର ଘଟଣା। କିଏ କହୁଛି ବଧୂ ହତ୍ୟା ତ କିଏ କହୁଛି ଆତ୍ମହତ୍ୟା ତ ଆଉ କିଏ କହୁଛି ମଦ୍ୟପ ସ୍ୱାମୀର ନାରକୀୟ କାଣ୍ଡ। చంపాడు. ఇప్పుడు తెల్ల చోటకి వెళ్ళింది మా మాటలు. ఇప్పుడే పడి పడలే పడింది ఆ పిల్ల మీద. పిల్లి నాకు చంపాడు అన్నది. నాకు ఏదో పోసి చంపాను నేను అన్నది. ପୋଲିସ ସାଇଣ୍ଟିଫିକ୍ ଦଳକୁ ଡକାଇ ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ କରି ସ୍ୱାମୀ, ଶାଶୁ ଓ ନଣନ୍ଦକୁ ଥାନାରେ ଅଟକ ରଖି ପଚରାଉଚରା କରିଛି। ସ୍ଥାନୀୟ ଅଞ୍ଚଳରୁ ମିଳିଥିବା ସୂଚନା ଅନୁଯାୟୀ, ମୋତିଲାଲ ନଗରର ସୁରେଶ କୁମ୍ଭାର ପ୍ରାୟ 7 ବର୍ଷ ପୂର୍ବେ ଆନ୍ଧ୍ରପ୍ରଦେଶର ହୀରମଣ୍ଡଳ ଗ୍ରାମର ଦିଲେଶ୍ୱରୀ କୁମ୍ଭାରଙ୍କୁ ବିବାହ କରିଥିଲେ। ମଦ୍ୟପାନ ଯୋଗୁଁ ପ୍ରତିଦିନ ଗଣ୍ଡଗୋଳ ଓ ପାରିବାରିକ କଳହ ଯୋଗୁଁ ଏପରି ଘଟଣା ଘଟିଥାଇପାରେ। ଥାନା ଆଇଆଇସି ମନୋଜ କୁମାର ବେହେରା ଅତିଶୀଘ୍ର ତଦନ୍ତ କରି ଘଟଣାର ସତ୍ୟାସତ୍ୟ ପ୍ରକାଶ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ କେବେ ଏପରି ନାରୀ ନିର୍ଯାତନାର ଅନ୍ତ ଘଟିବ, ତାହା ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିଭୁପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।